ପାଇଁ ବଡ କ୍ୟାମ୍ପେନ୍। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ବା ହାସ୍ଟାଗ୍ ସେଭ୍ ଶ୍ରୀମନ୍ଦିର ପୁରୀ। ଆବେଗ ଓ ଭାବାବେଗର ସହ ସାମିଲ ହେଉଛନ୍ତି ନେତା ଆଉ ଜନତା। ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ହେରିଟେଜ୍ କରିଡର ପ୍ରକଳ୍ପ ପିଛା ଛାଡ଼ୁନି ବିବାଦ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଖନନ କାର୍ଯ୍ୟକୁ ନେଇ ବଢ଼ୁଥିବା ବିରୋଧ ପରେ ଗଠନ ହୋଇଥିଲା ଗୃହ କମିଟି। ମାତ୍ର କମିଟିର କାର୍ଯ୍ୟ ଆଗକୁ ବଢ଼ୁନଥିବା ବେଳେ ଏପଟେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସୋସିଆଲ ମିଡିଆରେ ଏବେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ବିକାଶ ନାଁରେ ରାଜ୍ୟ ସରକାର ଚଳାଇଥିବା ଖନନ କାର୍ଯ୍ୟ ଦ୍ୱାରା ମନ୍ଦିରକୁ ବିପଦ ଥିବା ଦର୍ଶାଇ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକେ। ଟ୍ୱିଟରଠୁ ନେଇ ଫେସବୁକ୍, ଇନ୍ଷ୍ଟା ଓ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ସମସ୍ତେ ଏକ ସ୍ୱରରେ ଜଣାଉଛନ୍ତି ପ୍ରତିବାଦ। 14 ତାରିଖରୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବା ଏହି କ୍ୟାମ୍ପେନ୍ ବା ପ୍ରତିବାଦର ସ୍ୱର ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ଆଉ ଏ ହେଉଛି 14ରୁ 20 ତାରିଖ ଅର୍ଥାତ୍ ସପ୍ତାହ ବ୍ୟାପୀ କେଉଁ ଦିନ କେମିତି ପ୍ରତିବାଦ କରାଯିବ ତାହାର ବିବରଣୀ, ଯେଉଁଥିରେ ରହିଛି 14ରେ ସୋସିଆଲ ମିଡିଆର କଭର ଫଟୋ ପରିବର୍ତ୍ତନ, 15ରେ ହାସ୍ଟାଗ୍ ସେଭ୍ ଶ୍ରୀମନ୍ଦିର ପୁରୀ ପୋଷ୍ଟର ଧରି ପୋଷ୍ଟ କରିବା, 16ରେ ଡିଜିଟାଲ ଦସ୍ତଖତ କ୍ୟାମ୍ପେନ୍, 17ରେ ଜଗନ୍ନାଥ ଷ୍ଟକ୍ ପାଠ କରିବା ଓ ପୋଷ୍ଟ କରିବା, 18ରେ ସାରା ଦିନ କଳା ଦିବସ ଭାବେ ପାଳନ କରିବା ସହ ସନ୍ଧ୍ୟାରେ 30 ମିନିଟ୍ ପାଇଁ ଲାଇଟ୍ ଅଫ୍ କରିବା, 19ରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଅଧିକାରୀଙ୍କ ଜରିଆରେ ମେମୋରାଣ୍ଡମ୍ ଦେବା, 20ରେ ରହିଛି ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ଉପବାସ ସହ ସନ୍ଧ୍ୟାରେ ଦୀପଦାନ କରିବା। ଏସବୁ ଭିତରେ ଖନନ କାର୍ଯ୍ୟ ଦ୍ୱାରା କିପରି ମନ୍ଦିର ପ୍ରତି ବିପଦ ବଢୁଛି ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। 600-700 ବର୍ଷ ସେ କମ୍ପାକ୍ସନ ହେଇକି ମାଟି ଥିଲା, ଆପଣ ଖୋଳିଦେଲେ ତା ଭିତରେ ଯେତେବେଳେ ପାଣି ଭର୍ତ୍ତି, ଯଦି ସେ ମନ୍ଦିର ଗୋଟେ ଫ୍ରାକ୍ସନ ମାନେ 1 ଡିଗ୍ରୀ ନୁହେଁ, 1 ଡିଗ୍ରୀର 1/10 ବି ଯଦି ସିଫ୍ଟ ହେଇଯିବ ଗଲା। ସେପଟେ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବା ଏହି କ୍ୟାମ୍ପେନ୍ ରାଜନୈତିକ ସ୍ତରରେ ବି ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ବିଜେପିର ତମାମ ନେତା ଏପରିକି ରାଜ୍ୟ ସଭାପତି କ୍ୟାମ୍ପେନ୍ରେ ସାମିଲ ହେବା ପରେ ରାଜ୍ୟ ରାଜନୀତି ବି ବେଶ ସରଗରମ ହୋଇଛି। ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଏହି କ୍ୟାମ୍ପେନ୍ରେ ସାମିଲ ହେବା ସହ ଅନ୍ୟମାନଙ୍କୁ ବି ସାମିଲ ହେବାକୁ କରିଛନ୍ତି ଅପିଲ। ସେପରି କଂଗ୍ରେସ ମଧ୍ୟ ଏଥିପାଇଁ ସରକାରଙ୍କ ସହ ବାଚସ୍ପତିଙ୍କୁ ଦାୟୀ କରିଛି। ଅନ୍ୟପଟେ ବିଜେଡି ରଖିଛି ଏହାର ଜବାବ। ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏହି ଆନ୍ଦୋଳନ ସହିତ ଯୋଡ଼ି ହେଲେ ଗୋଟିଏ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ। ମାନ୍ୟବର ବାଚସ୍ପତି ସରକାରଙ୍କ ଚାପରେ ଅଛନ୍ତି, ଇଏ ବିଳମ୍ବ କରିବା ନିଶ୍ଚିତ ଭାବରେ ଲୋକମାନଙ୍କୁ ସନ୍ଦେହ କରୁଛି, ଇଏ ସରକାର ତାଙ୍କୁ ମନା କରୁଛି। କେବଳ ସମାଲୋଚନା କରିବା ସେକରେ ସମାଲୋଚନା କଲେ ହେବନି, କ'ଣ ସେମାନଙ୍କର ଅଛି ସଜେସନ ସେମାନେ ତାକୁ ଦିଅନ୍ତୁ ଆଗକୁ ନିଅନ୍ତୁ। ପୂର୍ବରୁ ସଂସଦରେ ବି ଏ ପ୍ରସଙ୍ଗ ଉଠିଥିବା ବେଳେ ପୁରୀ ସାଂସଦ ଯେଉଁ ମନ୍ତବ୍ୟ ରଖିଥିଲେ ତାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं मैडम। गोटे सरकार जो थे जिलापाल आरंभ कर मुख्य प्रशासक आईन मंत्री विक्रम आरुक संसद पिनाकी मिश्र एमपी समस्त मिछ कहते ओडिया आस्था और अस्मितार प्रतीक हूँ पुरीर श्रीजगन्नाथ मंदिर आउ 4.5 कोटी ओडिया मौड़मणि होती जगतर नाथ जगन्नाथ तेणु तक सुरक्षा लगी दिने कला पहाड़ सह लड़ा जाति आज ପୁଣି ଏକ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।